ହେଉଛି ଭିଜୁଆଲ ହେଉଛି ଦୃଶ୍ୟ ଯେ କେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ରହିଛି ନିଜର ମତଦାନ କରିବା ପାଇଁ ନିଜର ମନପସନ୍ଦର ପ୍ରାର୍ଥୀକୁ ବାଛିବା ପାଇଁ ଏବଂ ଆପଣ ଜାଣିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଅଧିକାରୀ ଏବଂ ଭାରତୀୟ ନିର୍ବାଚନ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ନିଜର ମତଦାନ କରନ୍ତୁ ଏବଂ ଏହି ମତଦାନ ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ। ଆଜି ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଙ୍କ ବୁଥ୍ରେ ମହିଳା ଏବଂ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଗ୍ରୀଷ୍ମର ପ୍ରଭାବ ରହିଛି, ଖରାକୁ ଦୃଷ୍ଟିରେ ରଖି କିଭଳି ପାଣି ବ୍ୟବସ୍ଥା ଓଆର୍ଏସ୍ର ସୁବିଧା ଭୋଟରମାନଙ୍କ ପାଇଁ କରାଯାଇଛି। ଆପଣ ଦେଖିଥିବେ ବିଭିନ୍ନ ନିର୍ବାଚନ ସମୟରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଭାରତୀୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଲୋକମାନଙ୍କୁ ସଚେତନ କରିବା ଏବଂ ଭୋଟ ପ୍ରତିଶତ ବଢ଼େଇବାକୁ ଗୁରୁତ୍ୱ ଦିଆଯାଇଥାଏ। ଆଜି ହିଁ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି ଯେ ସକାଳୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ଆମେ ମତ ଦେବୁ, ଆମ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବୁ ଏବଂ ଆମ ଅଞ୍ଚଳର ବିକାଶର ଯିଏ ସାଥୀ ହେବ ତାକୁ ଆମେ ବାଛିବୁ। ଏଇ ଆଶା ରଖିକି ଆଜି ଭୋଟରମାନେ ଆସିଛନ୍ତି ତାଙ୍କ ମନପସନ୍ଦର ପ୍ରାର୍ଥୀକୁ ବାଛିବା ପାଇଁ। 338 ବୁଥ୍ରେ ଆଜି ସକାଳୁ ସୁରୁଖୁରୁରେ ମତଦାନ ଆରମ୍ଭ ହୋଇଛି। ସକାଳୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁଠି ବି ସମସ୍ୟା କିଛି ଏପର୍ଯ୍ୟନ୍ତ ଆସିନାହିଁ, ଖବର ମଧ୍ୟ ଆସିନାହିଁ କୌଣସି ସମସ୍ୟା ତ୍ରୁଟିର, ଇଭିଏମ୍ର ତ୍ରୁଟିର କୌଣସି ଖବର ଆସିନାହିଁ। ଇଏ ହେଉଛି ଦୃଶ୍ୟ ଯେ ଗଣତନ୍ତ୍ରର ମହାପର୍ବରେ ଲୋକମାନେ ସାମିଲ ହେବା ଏବଂ ତାଙ୍କର ମତ ସାବ୍ୟସ୍ତ କରିବା। ଆଜିର ହେଉଛି ଏହି ତୃତୀୟ ପର୍ଯ୍ୟାୟ ମତଦାନର ସମ୍ବଲପୁର ଲୋକସଭା ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ ମତଦାନ ହେଉଛି। ପାଖାପାଖି 338 ବୁଥ୍ରେ ମତଦାନ କରିବା ପାଇଁ ଦେବଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି, ଜିଲ୍ଲା ନିର୍ବାଚନ ଅଧିକାରୀ, ସେ ସମସ୍ତ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।